ଆଉ ମାନେ ଏଇ ଯୋଉ ଜଗନ୍ନାଥଙ୍କ ଆଶୀର୍ବାଦ ଯାହା 51 ବର୍ଷ ମୁଁ କଲି ଆଉ ଆମେ ସେତିକି ରିଜାଇନ ଦେଇନୁ ଆଉ ମିଳିବନି ଭାଗିନାଙ୍କ ବରା ସ୍ମୃତିରେ ବାଡ଼ିଆ ପିଆଜି ସାଙ୍ଗକୁ ଆଳୁ କଷା ଅକ୍ଷୟ ତୃତୀୟାରେ ଆରମ୍ଭ ଅକ୍ଷୟ ତୃତୀୟାରେ ଶେଷ 51 ବର୍ଷର ବ୍ୟବସାୟିକ ବନ୍ଧନରେ ପଢିଲା ଚବନିକା ଦିନେ ଡାକି ଆଣୁଥିଲା ଛୁଙ୍କର ବାସିନା ଦୋକାନ ଦୁଆରେ ଘେରି ଯାଉଥିଲେ ଗ୍ରାହକ ବରା ପିଆଜି ଆଉ ଆଳୁ କଷା ଖାଇବାକୁ ଲାଗୁଥିଲା ଲୋକଙ୍କ ଜବରଦସ୍ତ ଭିଡ଼ କିଏ କହୁଥିଲା ଭାଗିନା ମୋର 20 ଟଙ୍କାର ଆଉ କିଏ କହୁଥିଲା ଆଉ ମୋ ପାଇଁ ଗୋଟେ 50 ଟଙ୍କାର ବାନ୍ଧ ଭାଗିନା ଉତ୍ତରରେ ଭାଗିନା କହୁଥିଲେ ଗଣି ସମସ୍ତେ ଖାଇବ ଯଥାଯଥର ଦୀର୍ଘ 51 ବର୍ଷ କାଳ ଏପରି ଥିଲା ଭାଗିନା ଆଉ ଗ୍ରାହକଙ୍କ ମଧ୍ୟରେ କୌତୁକିଆ କଥୋପକଥନ ଆଉ ବ୍ୟବସାୟିକ ବନ୍ଧନ ହେଲେ ଆଉ ମିଳିବନି ଭାଗିନାଙ୍କ ବରା ସ୍ମୃତି ହୋଇଗଲା ତାଙ୍କ ବାଡ଼ିଆ ପିଆଜି ସାଙ୍ଗକୁ ଆଳୁ କଷା ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରସ୍ଥିତ ବାଲିସାହି ବାରାହି ଲେନ୍ରେ ଭାଗିରଥି ସାହୁ ଓରଫ ଭାଗିନାଙ୍କ ଘର ଦାଣ୍ଡ ଦୁଆରେ ତାଙ୍କ ଦୋକାନ ଏହି ଦୋକାନରେ ମିଳୁଥିଲା ବରା ସାଙ୍ଗକୁ ମଟର ଗୁଗୁନି ଆଳୁଚପ ବାଡ଼ିଆ ପିଆଜି ଉପମା ଆଉ ଆଳୁ କଷା ମଟର ଗୁଗୁନି ଆଉ ଆଳୁ କଷାର ଛୁଙ୍କ ହେବା ମାତ୍ରେ ବାସ୍ନାରୁ ଛୁଟି ଆସୁଥିଲେ ଲୋକେ ଭାଗିନାଙ୍କ ହାତରେ ପ୍ରସ୍ତୁତ ଏହି ଖାଦ୍ୟ ଖାଇବାକୁ ସକାଳେ ଆଉ ସଞ୍ଜରେ ଲାଗୁଥିଲା ଭିଡ଼ ଦୀର୍ଘ 51 ବର୍ଷ କାଳ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ଭାଗିନାଙ୍କୁ ଆଉ ସାଥ ଦେଉନି ବଳ ବୟସ ଭାଗିନାଙ୍କୁ ଛୁଇଁଲାଣି 73 ବର୍ଷ ଅଣ୍ଟା ନଇଗଲାଣି ଆଉ ଚାଲିବାରେ ବି ସକ୍ଷମ ନୁହଁନ୍ତି ଭାଗିନା ତେଣୁ ଅକ୍ଷୟ ତୃତୀୟାରୁ ଆରମ୍ଭ କରିଥିବା ବରା ଦୋକାନକୁ ଏହି ତିଥିରେ ହିଁ ବନ୍ଦ କରିଛନ୍ତି ଯାହାକୁ ନେଇ ଆଖପାଖ ସାହି ବାସିନ୍ଦାମାନେ ଦୁଃଖ ପ୍ରକାଶ କରିଛନ୍ତି ଭାଗିନାଙ୍କୁ ଯେତେବେଳେ 12 ବର୍ଷ ହୋଇଥିଲା ସେତେବେଳେ ବଡ଼ ଭାଇଙ୍କ ସହ ମିଶି ବୁଲି ବୁଲି ବିକୁଥିଲେ ବାଦାମ ପୁଆ ଓ ମୁଢ଼ି ମୁଆଁ ଏହାପରେ 1973 ଅକ୍ଷୟ ତୃତୀୟାରେ ଆରମ୍ଭ କରିଥିଲେ ବରା ଦୋକାନ ସେତେବେଳେ ବରା ପିଆଜି ଓ ଆଳୁଚପର ଦାମ ଥିଲା 10 ପଇସା ଏହି ଦାମ ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହୋଇ 4 ଅଣା 8 ଅଣା 1 ଟଙ୍କା 2 ଟଙ୍କା ଏବଂ ଏବେ 2.5 ଟଙ୍କାରେ ପହଞ୍ଚିଥିଲା ପତ୍ନୀ ଦ୍ରୌପଦୀ 3 ପୁଅ ଅମିତ ରାମକୃଷ୍ଣ ଓ ଅଜିତଙ୍କୁ ନେଇ ଭାଗିନାଙ୍କ ସଂସାର ପରିବାର ଚଳାଇବା କଷ୍ଟକର ହେଉଥିଲେ ବି ତାଙ୍କୁ କେବେ ହାରିବାକୁ ଦେଇନଥିଲା ଏହି ଦୋକାନ ଏହି ଦୋକାନରୁ ମିଳିଥିବା ଆୟରେ ସେ ନିର୍ମାଣ କରିଥିଲେ କଂକ୍ରିଟ୍ ଘର 2 ପୁଅ ଏବେ ପୃଥକ ସଂସ୍ଥାରେ ଚାକିରି କରୁଛନ୍ତି ସେହିପରି ସାନ ପୁଅ ଫାଷ୍ଟଫୁଡ୍ ଦୋକାନ କରି ତୁଲାଉଛନ୍ତି ନିଜ ଖର୍ଚ୍ଚ ସେପଟେ ଭାଗିନାଙ୍କ ଦୃଷ୍ଟିଶକ୍ତି କମିଯାଇଥିବାରୁ ଟଙ୍କା ଚିହ୍ନିବାରେ ମଧ୍ୟ ସମସ୍ୟା ହେଉଛି ହାତରେ ଯନ୍ତ୍ରଣା ହେବାରୁ ଆଉ ଛଣାଛଣି ବି କରିପାରୁନାହାନ୍ତି ଭାଗିନା ତେଣୁ ଅକ୍ଷୟ ତୃତୀୟାରେ ସେ ଶେଷ ବ୍ୟବସାୟ କରି 51 ବର୍ଷର ସ୍ମୃତିକୁ ସାଉଁଟି ପୋଟୁଳିରେ ବାନ୍ଧିଛନ୍ତି ଏବେ ଫାଙ୍କା ସମୟରେ ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ତାଙ୍କ ଦିନ ଯିବ ବୋଲି ଭାଗିନା କହିଛନ୍ତି ପୁରୀରୁ ବିକ୍ରମ କେଶରୀ ଆଚାର୍ଯ୍ୟଙ୍କ ରିପୋର୍ଟ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ